ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ସକାଳୁ ସକାଳୁ ମୁଁ ଆଜି ବାହାରି ପଡ଼ିଲି ରାଜଧାନୀ। ଟ୍ରେନରେ ଯିବି ଆଉ ସିଙ୍ଗଡ଼ା ଖାଇବିନି, ଏମିତି ତ କେବେ ହେଇପାରିବନି। ଅତି ଆନନ୍ଦରେ ସିଙ୍ଗଡ଼ାଟାକୁ ଖାଇଦେଇ, ସିଙ୍ଗଡ଼ା ଯେଉଁ ଦୁଇଟା ଲଙ୍କା ମିଳିଲା ତା ଦେହରୁ ଗୋଟେ ଖାଇଦେଇ ଆଉ ଗୋଟେ ବଳି ପଡ଼ିଲା। ତାକୁ କ'ଣ ମୁଁ ଫୋପାଡ଼ି ଦେବି? ନା ନା, ସେମିତି କେବେ ହେଇପାରିବନି। ତାକୁ ପୁରେଇଦେଲି ବ୍ୟାଗରେ। ଏଠି ମୁଁ ଟ୍ରେନରେ ଓହ୍ଲେଇ ବସି ପଡ଼ିଛି ମୋ ବସ୍ରେ। ତାପରେ ପୁଣି ପୁଣି ଅଟୋରେ ବସି ଚାଲିଲି ଏକ୍ଜାମ୍ ହଲ୍ ଅଭିମୁଖେ। ଏକ୍ଜାମ୍ ହଲ୍ଟା କେଉଁଠି ଜାଣିନି ବୋଲି ଅଟୋବାଲା ମୋତେ ଠକିକି 5 ଟଙ୍କା ଜାଗାରେ 50 ଟଙ୍କା ବୁଲେଇ ଦେଇଛି। ଆଉ କ'ଣ କରିବି, ଟାଇମ୍ ତ ହେଇଗଲାଣି। ମୁଁ ଯେତେବେଳେ ଏକ୍ଜାମ୍ ହଲ୍ ପାଖରେ ପହଞ୍ଚିଗଲି, ଜାଣିଲି ଯେ ମୁଁ ଯଦି 5 ପାହୁଣ୍ଡ ଚାଲିଥାନ୍ତି, ତାହେଲେ ଆରାମରେ ଆସିକି 20 ମିନିଟ୍ ଭିତରେ ପହଞ୍ଚି ପାରିଥାନ୍ତି। ସେତେବେଳେ ବହୁତ କଷ୍ଟ ଲାଗିଲା। ଆସିଲା ବେଳକୁ ଅଟୋରେ ଅଳ୍ପ ବାଟ, 1 କିଲୋମିଟର ବି ହବନି, ଆମେ ମୁଁ ଦେଇକି ଆସିଲି, 20 ଟଙ୍କା ଦେଇକି ଆସିଲି। ଏଇଠି ମୁଁ ରାସ୍ତା ଦେଖିଦେଲି, ଯେହେତୁ ଏବେ ଚାଲି ଚାଲି ଯାଉଛି। ଏକ୍ଜାମ ସରିଯାଇଛି। ମୁଁ ତ ପ୍ରକୃତରେ ପରୀକ୍ଷା ଦେବା ପାଇଁ ଆସିନଥିଲି, ବୁଲି ବୋଲି ଜାଣି ଶୁଣି ଫର୍ମ ପକେଇ ଦେଇଥିଲି। ଏବେ ସରିଲା, ଯାଉଛି ଘରକୁ ଆଉ। ବାଟରେ ଚାଲି ଚାଲି ଯାଇ ଯେତେବେଳେ ମୁଁ ଛକ ଉପରେ ପହଞ୍ଚି ଗଲି, ଛକ ଉପରେ ଦେଖିଲା ବେଳକୁ ସେଠି ଗୋଟେ ଲାଗିଛି ବିରିୟାନୀ ଠେଲା। ଆଗ ଯାଇକି ପେଟେ ସେଠି ବିରିୟାନୀ ମୁଁ ବାଡ଼େଇ ଦେଲି। ଖାଇଦେଲା ବେଳକୁ ସିଆଡ଼େ ପ୍ରବଳ ଜୋରରେ ଖରା ହେଉଛି। ମୁଁ ବସ୍ରେ ଯିବି ବୋଲି ଅପେକ୍ଷା କରିଥିଲି। ସେଠି ନା ଗୋଟେ ଥିଲା ଏଟିଏମ୍, ସେଇଠି ନା ମଝିରେ ମଝିରେ ପଶି ଯାଉଥିଲି ଟିକେ ଥଣ୍ଡା ହାୱା ଖାଇବା ପାଇଁକା।